नमस्कार मु आज बाहरी पड़ी पुरी को ट्रेन एवं जस्ट महानदी को क्रॉस करुँची। महानदी जानी आपण मैंने आम ओडार सबुठ लंगेस्ट रिवर भाव में जना जाए। यह छत्तीसगढ़ रु बाहरी ओडिशा मध्य प्रदेश झारखंड बे और बेंगल में पड़ी था। यह प्रायतः ओडिशा रे 495 किलोमीटर क्रॉस करी थाई, तेणुक यह आम ओडिशार सबुठ लंगेस्ट रिवर भाव जना जाए। ମୁଁ ପ୍ରାୟତଃ ସନ୍ଧ୍ୟା 7ଟା ବେଳକୁ ପୁରୀରେ ପହଞ୍ଚି ଯାଇଛି। ପୁରୀକୁ ପହଞ୍ଚି ଫାଷ୍ଟ ତ ମୁଁ ରୁମ୍ ବୁକିଂ କରିସାରିଲା ପରେ ରୁମ୍ରେ ଜିନିଷ ରଖିକି ମୁଁ ପୁରୀ ବେଳାଭୂମି ଆଡ଼କୁ ବାହାରି ପଡ଼ିଥିଲି। ଆଉ ପୁରୀ ବେଳାଭୂମିର ଦୃଶ୍ୟ ଦେଖି ବହୁତ ହିଁ ଶାନ୍ତି ଲାଗୁଥିଲା, ବହୁତ ଶାନ୍ତି। ତ ସକାଳ 5ଟାରୁ ମୁଁ ପ୍ରଭୁଙ୍କ ଦର୍ଶନ ପାଇଁ ବାହାରି ପଡ଼ିଥିଲି। କେବଳ ଟଙ୍କା ଛଡ଼ା କିଛି ନେଇ ନଥିଲି, କାରଣ ସେଠାରେ ବ୍ୟାଗ୍ ଜୋତା ଏସବୁ ଏଲାଉ ନଥାଏ। ଆଉ ଯେଉଁମାନେ ନେଇକି ଯାଇଥାନ୍ତି ଜୋତା ଷ୍ଟାଣ୍ଡ ବ୍ୟାଗ୍ ଷ୍ଟାଣ୍ଡ ଥାଏ, ସେଠାରେ ତୁମେ ଟଙ୍କା ଦେଇକି ସେସବୁ ରଖିକି ମନ୍ଦିର ଭିତରକୁ ପ୍ରବେଶ କରିପାରିବ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ 4ଟି ଦ୍ୱାର ଅଛି। ପୂର୍ବ ପଟେ ସିଂହଦ୍ୱାର, ଉତ୍ତର ପଟେ ହସ୍ତି ଦ୍ୱାର, ଦକ୍ଷିଣ ପଟେ ଅଶ୍ୱଦ୍ୱାର, ପଶ୍ଚିମ ପଟେ ବାଘ୍ର ଦ୍ୱାର। ମୁଁ ସିଂହଦ୍ୱାର ପଟ ଦେଇ ପଶିଥିଲି। ଲାଇନ୍ ଲାଗିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲି। ମନ୍ଦିର ଭିତରେ ମଧ୍ୟ ବହୁତ ଦେବାଦେବୀଙ୍କ ମନ୍ଦିର ରହିଛି, ଯେମିତିକି ମା ଲକ୍ଷ୍ମୀ, ସରସ୍ୱତୀ, ବିମଳା, ପ୍ରଭୁ ଗଣେଶ, ପାତାଳେଶ୍ୱରୀ ଶିବ। ସବୁ ଦେବାଦେବୀଙ୍କ ଦର୍ଶନ କରିସାରିଲା ପରେ ଅଭଡ଼ା ଗ୍ରହଣ କରିଥିଲି। ଦକ୍ଷିଣ ଦିଗକୁ କଳ୍ପବୃକ୍ଷ ରହିଅଛି। କଥାରେ କୁହନ୍ତି ସେ ଗଛରେ ସୂତା ବାନ୍ଧିଲେ ତୁମ ଯାହା ବି ଇଚ୍ଛା ଥିବ ତାହା ପୂରଣ ହୁଏ ବୋଲି। ସନ୍ଧ୍ୟା ସମୟ ବେଳକୁ ବାନା ଚେଞ୍ଜ ହେଉଥିଲା। ବାନା ସବୁବେଳେ ସନ୍ଧ୍ୟା 4ଟା ବେଳକୁ ଚେଞ୍ଜ ହୁଏ। ଆପଣମାନେ ନୋଟିସ୍ କରିଥିବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାନା ପବନର ବିପରୀତ ଦିଗରେ ଉଡ଼ିଥାଏ, ଆଉ ଅନ୍ୟ ମନ୍ଦିରର ବାନା ଗୁଡ଼ିକ ପବନ ଦିଗରେ ଉଡ଼ିଥାଏ। ଏ ବି ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର ଲୀଳା। ଜୟ ଜଗନ୍ନାଥ। ପୁରୀ ଜଗନ୍ନାଥ ମନ୍ଦିରକୁ ହାଇଟ୍ ପଗୋଡ଼ା, ପୁରୀର ମେଘନାଦ ପାଚେରୀକୁ ସବୁଠାରୁ ଉଚ୍ଚ ପାଚେରୀ ମଧ୍ୟ କୁହାଯାଏ। 22 ପାହାଚର ତୃତୀୟ ପାହାଚର ଭିତରକୁ ପଶିଲା ସମୟରେ ସିଡ଼ିଟିଏ ଅଛି, ଯାହାକୁ ଯମ ଶିଳା ବୋଲି କୁହାଯାଏ। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଆମେ ପାପମୁକ୍ତ ହୋଇଥାଉ ବୋଲି କୁହାଯାଏ। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ସାରିଲା ପରେ ଯଦି ଆମେ ପୁଣି ସେ ଯମଶିଳାକୁ ମାଡ଼ିବା, ତାହେଲେ ପୁଣି ଆମେ ଆମ ପାପର ଭାଗୀଦାର ହେବା ବୋଲି କୁହାଯାଏ। ଜୟ ଜଗନ୍ନାଥ।